କ'ଣ ଥିଲା? କୁହ ତ ପିଲେ, କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବ। ଯଦି ତୁମର କେତେ ମାର୍କ ହେଉଛି, ମୋତେ କମେଣ୍ଟରେ ଲେଖି ଜଣେଇବ। ୟାର ଉତ୍ତର ହେଉଛି ସି, ଶୁକ ଓ ସାରଣ। 6 ନମ୍ବର, ବୁଦବୁଦ ଶବ୍ଦର ଅର୍ଥ କ'ଣ? ସି, ପାଣି ଫୋଟକା। 7 ନମ୍ବର, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ୟାର ଉତ୍ତର ହେଉଛି ସି, ନିଶା। 8 ନମ୍ବର, ଗଲାଣି ତ ଗଲା କଥା ରେ ସଙ୍ଗାତ କେଉଁ କବି ଲେଖିଛନ୍ତି? ଡି, ବଳଦେବ ରଥ। 9 ନମ୍ବର, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? ୟାର ଉତ୍ତରଟି କ'ଣ ହେବ? ସି, ତମସା। 10 ନମ୍ବର, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ୟାର ଉତ୍ତର ହେଉଛି ଏ, କାକର। 11 ନମ୍ବର, କେଉଁଠାରେ ଝରଣା ସୃଷ୍ଟି ହେବା କଥା କବି କହିଛନ୍ତି? ଡି, ମରୁପଥରେ। 12 ନମ୍ବର, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଏ, ଅତୀତର ଜୀର୍ଣ୍ଣ ଜୀବନ ଚିରି। 13 ନମ୍ବର, ମନସୁଖ ପାଇଁ ସର୍ବଂସହା ମାଟି କ'ଣ ହୋଇଛି? କୁହ ପିଲାମାନେ, ୟାର ଉତ୍ତର କ'ଣ ହେବ? ଡି, ସବୁଜ ଘାସର ଗାଲିଚା। 14 ନମ୍ବର, ଦୁଃଖ ଦଡ଼ମଡ଼ି ସହିବାକୁ ଡ୍ୟାସ୍ ଡ୍ୟାସ୍ ପଦରେ ଦଡ଼ମଡ଼ି ଶବ୍ଦର ଅର୍ଥଟି କ'ଣ? ୟାର ଅର୍ଥଟି ହେଉଛି ପିଲାମାନେ, କଠୋର। 15 ନମ୍ବର, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କର ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ୟାର ଉତ୍ତର ହେଉଛି ବି, ଅସହଯୋଗୀର ନିଜ କଥା। 16 ନମ୍ବର, କେଉଁଟି ଲକ୍ଷ୍ମୀକାନ୍ତଙ୍କ ରଚନା? ଏ, କଟକ ମନ୍ଦ୍ରହାସ ଚମ୍ପୁ। ନେକ୍ସଟ କ୍ୱେଶ୍ଚନକୁ ଯିବା, 17 ନମ୍ବର। 17 ନମ୍ବର କ୍ୱେଶ୍ଚନଟି ଆମର ହେଉଛି, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ଡି, ଏକ ପରିବାର ତତ୍ତ୍ୱ। 18 ନମ୍ବର, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବାଟା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ଏ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। 19 ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେଉଛି ଏ, ଉତ୍କଳ ସାହିତ୍ୟ। 20 ନମ୍ବର, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? କହିଲ ପିଲେ, କେତେ ଭାଗରେ? ତିନି ଭାଗରେ ବିଭକ୍ତ। 21 ନମ୍ବର, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା? C, ring leader. 22 number, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? କିଏ ଛାଡ଼ି ଦେଇଥିଲେ? ଏ, ଅନ୍ନଦା ପ୍ରସାଦ ରକ୍ଷିତ। ନେକ୍ସଟ ଆମେ ଯିବା 23 ନମ୍ବର କ୍ୱେଶ୍ଚନକୁ। ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମେ ପରିଭ୍ରମଣରେ ବାହାରିଥିଲେ? କହିଲ ପିଲେ, 1888ରେ ବାହାରିଥିଲେ। ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଡି, ପୁରୁଣା ସମାଜ। 25 ନମ୍ବର, କେଉଁ ପତ୍ରିକାର ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ ଅଟେ? ଡି, ସତ୍ୟବାଦୀ, 1915 ମସିହା ବର୍ଷଟି ତ୍ରୁଟିଯୁକ୍ତ। 26 ନମ୍ବର, କେଉଁଟି ଗଙ୍ଗାଧରଙ୍କର ରଚନା ନୁହେଁ? ସି, ଅର୍ଘ୍ୟଥାଳି। ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣେଇବ, ଅର୍ଘ୍ୟଥାଳିଟି ଲେଖାଟି କାହାର ଅଟେ। ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣେଇବ। 27 ନମ୍ବର କ୍ୱେଶ୍ଚିନ୍, ଗାଳ୍ପିକ କାଠଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି?